ରହସ୍ୟ ଘେରରେ ଆମେରିକା ଆକାଶ କେତେବେଳେ ସ୍ପାଇ ବେଲୁନ୍ ତ ପୁଣି କେତେବେଳେ ଏଲିଏନ୍ସ ଏଲିଏନ୍ସକୁ ନେଇ ପୁଣି ଚର୍ଚ୍ଚା ଆମେରିକା ଓ କାନାଡ଼ା ଆକାଶରେ ଅଜଣା ଉଡ଼ାନ୍ତ ବସ୍ତୁ ଦେଖାଯିବା ପରେ ଏହି ଚର୍ଚ୍ଚା ଜୋର ଧରିଛି ଆମେରିକା ଆକାଶରେ ଏଲିଏନ୍ ଦେଖାଯିବା ଖବର ଆଗରୁ ମଧ୍ୟ ଅନେକ ଥର ଶୁଣିବାକୁ ମିଳିଥିଲା ୟୁଏଫ୍ଓ ଓ ଉଡ଼ନ୍ତା ଥାଳିଆକୁ ନେଇ ଗତ 50 ବର୍ଷରୁ ଅଧିକ ସମୟ ଧରି ଚର୍ଚ୍ଚା ହେଉଛି ଏହାରି ମଧ୍ୟରେ ଆମେରିକା ଏୟାରଫୋର୍ସର ଜଣେ ଜେନେରାଲ ମନ୍ତବ୍ୟ ଚର୍ଚ୍ଚାକୁ ନେଇ ନୂଆ ମୋଡ଼ ସୃଷ୍ଟି ହୋଇଛି ଜେନେରାଲ ଗ୍ଲେନ୍ ବ୍ଲାଡର କହିଛନ୍ତି କି ବିଶ୍ୱରେ ଏଲିଏନ୍ସର ଉପସ୍ଥିତିକୁ ଏଡ଼ାଇ ହେବ ନାହିଁ ଏବେ ତାଙ୍କର ଏହି ମନ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି ବାରମ୍ବାର ପରଗ୍ରହୀଙ୍କ ଅସ୍ତିତ୍ୱକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ ବାସ୍ତବରେ କ'ଣ ସତରେ ଏଲିଏନ୍ସ ଅଛନ୍ତି କ'ଣ ସେମାନେ ଆମ ଗ୍ରହରେ ରହୁଛନ୍ତି ସେମାନେ ବି କ'ଣ ପୃଥିବୀ ବିଷୟରେ ଜାଣିବା ପାଇଁ ଗବେଷଣା କରୁଛନ୍ତି ପୃଥିବୀବାସୀଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁନାହାନ୍ତି ତ ସେମାନେ ଯଦି ସେଭଳି ହୁଏ କ'ଣ ହେବ ପୃଥିବୀର ଅବସ୍ଥା ଆମ ଟେକ୍ନୋଲୋଜି କ'ଣ ପରଗ୍ରହୀଙ୍କ ଆଲୋକବର୍ଷ ଟେକ୍ନୋଲୋଜିକୁ ଆଗୁଆ ମାତ ଦେଇପାରିବ ସୂଚନା ଅନୁସାରେ କାନାଡ଼ା ଆକାଶରେ ଏକ ଅଜଣା ବସ୍ତୁ ଆକାଶରେ ଦୃଶ୍ୟମାନ ହେଉଥିଲା ସେହି ବସ୍ତୁକୁ ଆମେରିକା ବିଶେଷଜ୍ଞ ତଳକୁ ଖସାଇଥିବାର ଜଣାପଡ଼ିଛି ଆମେରିକାର ଲଢୁଆ ବିମାନ F-22 ଜରିଆରେ ଗୁଳି କରି ନଷ୍ଟ କରାଯାଇଛି ଏହାକୁ ମିଶାଇ ଚଳିତ ଦିନରେ କିଛି ଅଜଣା ବସ୍ତୁ ଉତ୍ତର ଆମେରିକା ଆକାଶରେ ମଧ୍ୟ ନଷ୍ଟ କରାଯାଇଛି ସେହି ଅଜ୍ଞାତ ବସ୍ତୁ ସୁଟ୍ଡାଉନ୍ କରିବା ପରେ ଜେନେରାଲ ଗ୍ଲେନ୍ ବ୍ରାଡନ୍ ବୟାନ ଦେଇ ଗୋଇନ୍ଦା ବିଭାଗ ଏହା ଉପରେ ରିସର୍ଚ୍ଚ କରୁଥିବାର କହିଛନ୍ତି ସାଧାରଣ ଲୋକ ଏହାକୁ ବେଲୁନ୍ କହୁଥିବା ବେଳେ ଆମେରିକା ଏହାର ନାଁ ଦେଇଛି ଅବଜେକ୍ଟ ବସ୍ତୁଟି କେଉଁଠୁ ଆସିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିଛିଦିନ ଦକ୍ଷିଣ ଆମେରିକା ଗେରୋଲିନ୍ ନିକଟ ସମୁଦ୍ର ଆକାଶରେ ଦେଖାଦେଇଥିବା ଚୀନର ଗୁଇନ୍ଦା ବେଲୁନ୍ ସହ ଏହି ବସ୍ତୁର ତୁଳନା କରିଛନ୍ତି କିନ୍ତୁ ବସ୍ତୁଟିର ଆକାର ବେଲୁନ୍ର ଆକାରଠାରୁ ପୂରାପୂରି ଭିନ୍ନ ବସ୍ତୁଟି ଦେଖିବାକୁ ଛୋଟ ଏବଂ ସିଲିଣ୍ଡର ଆକୃତିର ବସ୍ତୁଟି ଭୂପୃଷ୍ଠଠାରୁ 40,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ 24 ଘଣ୍ଟା ଧରି ଏହା ଉପରେ ତୀକ୍ଷ୍ଣ ରଜର ରଖିବା ପରେ ଆମେରିକା ଫାଇଟର ଜେଟ୍ ଏହାକୁ ନଷ୍ଟ କରିବାରେ ସକ୍ଷମ ହୋଇଥିଲା କାନାଡ଼ାର ସାମରିକ ବାହିନୀ ବସ୍ତୁଟିର ଧ୍ୱଂସାବଶେଷକୁ ସଂଗ୍ରହ କରି ବିଶ୍ଳେଷଣ ଆରମ୍ଭ କରିଛନ୍ତି ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା କର୍ମକ୍ଷେତ୍ର ନିଯୁକ୍ତି ବୈବାହିକ ସମସ୍ୟା ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26 ଭୁବନେଶ୍ୱର ଫୋନ୍ ନମ୍ବର 9776833302 9439444924 ଆମର ୱେବସାଇଟ୍ www.srijagannathastro.com DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।